हेलो एवरीवन, आई एम दमयंती। वेलकम टू माय यूट्यूब चैनल। एवं मुझे आलोचना करी प्लस थ्री जेनेरिक इलेक्टिव द्वितीय पत्र हिस्ट्री। जो मानकर जेनेरिक इलेक्टिव हिस्ट्री थी ये वीडियो ऑलरेडी मो प्लस थ्री फर्स्ट सेमिस्टर ठारु सिक्स सेमिस्टर पर्यंत समस्त ओडिया ऑनर्स हिस्ट्री ऑनर्स पॉलिटिकल साइंस ऑनर्स एवं एजुकेशन ऑनर्स समस्त वीडियो अपलोड कर सारी सर्ट क्वेश्चन एवं लॉन्ग क्वेश्चन सहित मु प्लस थ्री फर्स्ट सेमिस्टर ठारु फोर्थ सेमिस्टर पर्यंत समस्त कंपलसरी एवं इलेक्टिव पेपर मध्य आलोचना कर सारी आपण मैंने प्लेलीस्ट जाकि देखिपारे मुझे सेपरेट सेपरेट भाग कर दे। तो चलत आलोचना करवा आज विषय वस्तु यूनिट टू इंग्रज शासन सुदृढ़ीकरण एवं भारतीय मानक प्रतिक्रिया। लम क्वेश्चन क्वेश्चन नंबर वन अष्टादश शताब्दी शेष भाग भारतर उत्तर पूर्व भाग सन्यासी आंदोलन संपर्क उल्लेख कर। भारत में सन्यासी आंदोलन एक उल्लेखनीय एवं स्पर्शकातर घटना अटे। आध्यात्मिक मार्ग को ओहरी आसी सन्यासी माने विद्रोह करिबा एक विरल घटना। इंग्रेज शासन समय कथा इंग्रेज कंपनी सरकार 1764 बक्सार युद्ध रे जीति बेंगल बिहार और ओडिशार राजस्व आदायर अधिकार पाए। अष्टादश शताब्दी एही द्वितीयार्ध रे बेंगल रे एक सन्यासी आंदोलन मुंड टेकिला कौटी ना बेंगल। एही आंदोलन उभय हिंदू और मुसलमान आध्यात्मिकवादी साधु मैंने पर्यायक्रमे चलते। एही आंदोलन को उभय हिंदू और मुसलमान मिसिकी चलते। एही आंदोलन को मध्य फेरी फकीर सन्यासी आंदोलन कहा जाए। आध्यात्मिकवादी साधु माने पर्याय क्रमे चलते। एही आंदोलन को मध्य फकीर सन्यासी आंदोलन कहा जाए। एही आंदोलन मुख्यतः जलपाई गुड़िकर मुर्शिदाबाद एवं बैकुंठपुर आखपाख जंगल घटी। ऐतिहासिक माने एही आंदोलनर केवल कारण को नहीं मत पार्थक्य करिन थिले किंतु भारतर इतिहास रे एभली आंदोलन रे गुरुत्व को नहीं मध्य भिन्न मत पोषण करिथिले। केतेक ऐतिहासिक एही आंदोलन को वैदेशिक शासन विरुद्ध रे प्रारंभिक स्वाधीनता संग्राम रे अभिहित करिथिले। यहार कारण दर्शाई से माने मत देइथिले जे बक्सार युद्ध रे जीति कंपनी सरकार रो राजस्व आदाय करिवारु ताहा विरुद्ध रे सन्यासी माने विद्रोह करिथिले। अन्य केतकंक मत रे एही आंदोलन क्रोधी दस्यु द्वारा होई नथिला जे कि 1770 बेंगल दुर्भिक्ष रे जनसंख्या ह्रास ओ मृत्यु को नहीं करी थिले। नेक्स्ट प्रारंभिक घटनावली सन्यासी आंदोलन रो तीनोटी अलगा अलगा घटना थिला। गोटिए घटना एक बृहत सन्यासी दल को नहीं घटीला। एही हिंदू सन्यासी माने उत्तर भारतरु आसी बंग प्रदेश विभिन्न तीर्थस्थान एवं मंदिर भ्रमण करुथिले। प्रचलित प्रथा अनुजाई एही सन्यासी माने बाटरे जीवा बेले गाँ मुखिया जमीदार एवं धनी व्यक्तिंक ठारु एक प्रचलित प्रथा अनुजाई एही सन्यासी माने
ବାଟରେ ଯିବାବେଳେ ଗାଁ ମୁଖିଆ ଜମିଦାର ଏବଂ ଧନୀ ବ୍ୟକ୍ତିମାନଙ୍କ ଠାରୁ ଏକ ଧାର୍ମିକର ସଂଗ୍ରହ କରିଥିଲେ। ସମୃଦ୍ଧି ବା ଭଲ ଆର୍ଥିକ ସମୟରେ ଗାଁ ମୁଖିଆ ଏବଂ ଜମିଦାରମାନେ ସାଧାରଣତଃ କର ଦେଉଥିଲେ, କିନ୍ତୁ କମ୍ପାନୀ ଶାସନ ହେବା ଦ୍ୱାରା ଇଂରେଜମାନେ ରାଜସ୍ୱ ଆଦାୟ କରିନେଲେ। ଏହି ରାଜସ୍ୱର ଭାର ବଢ଼ିଯିବା ଦ୍ୱାରା ଉଭୟ କମ୍ପାନୀ ଓ ସନ୍ନ୍ୟାସୀକୁ ଦେବା ପାଇଁ ସେମାନେ ଅସହାୟତା ପ୍ରକାଶ କଲେ। ପୁନଶ୍ଚ ମରୁଡ଼ି ଓ ଦୁର୍ଭିକ୍ଷ ଯୋଗୁଁ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରାୟ ଏକ ତୃତୀୟାଂଶ ଲୋକ ଜମି ପଡ଼ିଆ ଯୋଗୁଁ ଦ୍ୱିଗୁଣିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 1771 ଖ୍ରୀଷ୍ଟାବ୍ଦରେ ବିନା କାରଣରେ 150 ଜଣ ସନ୍ନ୍ୟାସୀଙ୍କୁ ହତ୍ୟା କରାଗଲା। ଏହି କାରଣରୁ ରଙ୍ଗପୁରର ନାଟକର ଠାରେ ସନ୍ନ୍ୟାସୀମାନେ ଆନ୍ଦୋଳନ କରିଥିଲେ, କିନ୍ତୁ କିଛି ଆଧୁନିକ ଐତିହାସିକମାନେ ମତ ଦେଇଛନ୍ତି ଯେ ଏହି ଘଟଣା ଆଦୌ ଜନପ୍ରିୟ ହୋଇ ଉଠିନଥିଲା। ଏହା ବ୍ୟତୀତ ଅନ୍ୟ ଦୁଇଟି ଆନ୍ଦୋଳନ ଦଶନମୀ ବାଗ ସନ୍ନ୍ୟାସୀଙ୍କ ଦ୍ୱାରା ହୋଇଥିଲା। ଏହି ହିନ୍ଦୁ ସନ୍ନ୍ୟାସୀମାନେ ବଙ୍ଗପ୍ରଦେଶରେ ତୀର୍ଥଯାତ୍ରା କରିବା ସହିତ ଶୁଦ୍ଧ କାରବାର ସୁବିଧା ଲାଭ କରିଥିଲେ। ଇଂରେଜମାନେ ଏହି ସମସ୍ୟାମାନଙ୍କୁ ଲୁଟେରା ଆଖ୍ୟା ଦେବା ସହ ବଙ୍ଗପ୍ରଦେଶରେ ପ୍ରବେଶ କରାଇଦେଲେ ନାହିଁ। ଏହି ସନ୍ନ୍ୟାସୀମାନେ ଦଳବଦ୍ଧ ହୋଇ ଭ୍ରମଣ କରିବା ଏକ ସମ୍ଭାବ୍ୟ ବିପଦ ବୋଲି ଇଂରେଜ ସରକାର ମନେ କଲେ। କମ୍ପାନୀ ଏବଂ ସନ୍ନ୍ୟାସୀଙ୍କ ମଧ୍ୟରେ ସମ୍ପର୍କ 18 ଶତାବ୍ଦୀର ଶେଷ 3 ଦଶନ୍ଧି ଧରି ସନ୍ନ୍ୟାସୀ ଓ ଫକୀରମାନଙ୍କର ଇଂରେଜ କମ୍ପାନୀ ଶକ୍ତି ସହ ସଂଘର୍ଷ ହୋଇଥିଲା। କମ୍ପାନୀ ସେମାନଙ୍କୁ ପ୍ରଦେଶ ଭିତରେ ପ୍ରବେଶ କରିବାକୁ ନଦେବା ଏବଂ ଟଙ୍କା ଶୁଦ୍ଧ କାରବାର ନ କରାଇ ଦେବା ଦ୍ୱାରା ଉଭୟଙ୍କର ସଂଘର୍ଷମାନ ଘଟୁଥିଲା। କମ୍ପାନୀ ଶକ୍ତି ସବୁବେଳେ ବିଜୟୀ ହେଉନଥିଲା। ପ୍ରାୟ 1802 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। କମ୍ପାନୀ ସରକାର ଏକ ଶକ୍ତିଶାଳୀ ହୋଇ ମଧ୍ୟ ଏହି ବିସ୍ଫୋରକ ରୂପେ ଧାରଣ କରିବା ଭ୍ରମଣକାରୀ ସନ୍ନ୍ୟାସୀମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିଥିଲା। ବୀରଭୂମି ଏବଂ ମିଦିନାପୁର ପାହାଡ଼ିଆ ଅଞ୍ଚଳରେ ରହି ସେମାନେ ଆନ୍ଦୋଳନ ଅବ୍ୟାହତ ରଖିଥିଲେ। Q2 ଇଂରେଜ ଶାସନ ବିରୁଦ୍ଧରେ କନ୍ଧ ବିଦ୍ରୋହ କାରଣ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। 19 ଶତାବ୍ଦୀର ଚତୁର୍ଥ ଦଶନ୍ଧିରେ ଇଂରେଜମାନେ ବୌଦ୍ଧ, ଦଶପଲ୍ଲୀ, ଘୁମୁସର, ଚିନା ଖେମୁଣ୍ଡି ଓ କଳାହାଣ୍ଡିର ପାର୍ବତ୍ୟ ଅଞ୍ଚଳରେ କନ୍ଧମାନଙ୍କର ଏକ ବଡ଼ ଧରଣର ବିଦ୍ରୋହ ସମ୍ମୁଖୀନ ହେଲେ ଏବଂ ଏହା 1856 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ କାଳ ଲାଗି ରହିଥିଲା। କନ୍ଧମାନେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଓ ସାମରିକ ଶକ୍ତି ଉପରେ ସ୍ଥାନୀୟ ରାଜାମାନଙ୍କର ପ୍ରଭାବ ଅତି ନଗଣ୍ୟ ଥିଲା। ରାଜାମାନେ କନ୍ଧମାନଙ୍କ ସାମାଜିକ ରୀତିନୀତି ଓ ଧର୍ମ ପରମ୍ପରାର କୌଣସି
ବାଧା ସୃଷ୍ଟି କରିପାରୁନଥିଲେ। କନ୍ଧମାନେ ସେ ସମୟରେ ନିଜର ଧର୍ମ ପରମ୍ପରାକୁ ବଜାୟ ରଖିବା ପାଇଁ ସଂକଳ୍ପବଦ୍ଧ ଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ। ଉନବିଂଶ ଶତାବ୍ଦୀର କନ୍ଧ ବିଦ୍ରୋହ ପାଇଁ ନିମ୍ନଲିଖିତ କାରଣଗୁଡ଼ିକ ଦାୟୀ ଥିଲା ଏବଂ ସେଗୁଡ଼ିକୁ ନିମ୍ନ ମତେ ବିଶ୍ଳେଷଣ କରାଯାଇପାରେ। ମେରିଆ ବଳିପ୍ରଥା। ମେରିଆ ବଳିପ୍ରଥା କନ୍ଧମାନଙ୍କ ମଧ୍ୟରେ ସାଧାରଣ ଭାବେ ପ୍ରଚଳିତ ଥିଲା। ସେମାନଙ୍କର ବିଶ୍ୱାସ ଯେ ତାଡ଼ି ପେନୁ ପୃଥିବୀ ମାତା ମନୁଷ୍ୟ ରକ୍ତ ପାଇଲେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେ ସନ୍ତୁଷ୍ଟ ହେଲେ ଅଧିକ ଶସ୍ୟ ପ୍ରଦାନ କରନ୍ତି ଏବଂ ରାଜ୍ୟରେ ସୁଖ ଶାନ୍ତି ପ୍ରତିଷ୍ଠିତ ହୁଏ। ଦେବତାଙ୍କ ଆଗରେ ବଳି ଦିଆଯିବା ବ୍ୟକ୍ତି ମେରିଆ ନାମରେ ଅଭିହିତ ଥିଲା। ଏହି ବ୍ୟକ୍ତି ସାଧାରଣତଃ ପାଣଡମ ବା କୌଣସି ନୀଚ ଜାତିର ପୁରୁଷ ଥିଲା ଏବଂ କନ୍ଧମାନେ ତାକୁ ଚରାଇବା ଅପହରଣ କରି ନ ଆଣି କ୍ରୟ କରି ଆଣୁଥିଲେ। ସେମାନେ ନିଜ ଜାତିର ଲୋକଙ୍କୁ ବଳି ଦେଉନଥିଲେ ଏବଂ ସ୍ତ୍ରୀ ମେରିଆ ଅପେକ୍ଷା ପୁରୁଷ ମେରିଆ ସେମାନଙ୍କ ପାଇଁ ଅଧିକ ସ୍ୱାଗତଯୋଗ୍ୟ ଥିଲା। ପୌଷ ପୂର୍ଣ୍ଣିମା ଦିନ ମେରିଆ ବଳି ବ୍ୟାପକ ଭାବରେ ଦିଆଯାଉଥିଲା। ଅନ୍ୟ ସମୟରେ ମଧ୍ୟ ବିପଦ ଆପଦରୁ ଉଦ୍ଧାର ପାଇବା ପାଇଁ ଦେବତାଙ୍କୁ ମେରିଆ ପ୍ରଦାନ କରାଯାଉଥିଲା। ମେରିଆକୁ ଅତି ନିର୍ମମ ଓ ବର୍ବର ଉପାୟରେ ବଧ କରାଯାଉଥିଲା। କନ୍ଧମାନଙ୍କର ଏହି ନୃଶଂସ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତେଜନ ପାଇଁ କେହି ସାହସ କରୁନଥିଲେ। ଇଂରେଜମାନେ ଏହି ପ୍ରଥାକୁ ଦୃଢ଼ ବିରୋଧ କରୁଥିବାରୁ କନ୍ଧମାନେ ଇଂରେଜ ବିରୋଧୀ ଆନ୍ଦୋଳନ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ନେକ୍ସଟ୍, ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ କନ୍ଧ ବିରୋଧୀ ଆଭିମୁଖ୍ୟ। କନ୍ଧ ଅଧ୍ୟୁଷିତ ଅଞ୍ଚଳରେ ଇଂରେଜ ଶାସନ ପ୍ରତିଷ୍ଠିତ ହୋଇପାରେ ହେଲା ପରେ ପାଶ୍ଚାତ୍ୟ ପାଦ୍ରୀମାନେ ଅନୁନ୍ନତ କନ୍ଧ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ଉଦ୍ୟମ କଲେ। ସେମାନେ କନ୍ଧମାନଙ୍କର ସଂସ୍ପର୍ଶରେ ଆସିବା ପରେ ଆଦିବାସୀମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ଉଦ୍ୟମ କଲେ। ସେମାନେ କନ୍ଧମାନଙ୍କର ସଂସ୍ପର୍ଶରେ ଆସିବା ପରେ ମେରିଆ ପ୍ରଥା ବିଷୟରେ ଜାଣିବାକୁ ପାଇଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଦ୍ୱାରା ଏହି ବର୍ବର ପ୍ରଥା ବନ୍ଦ କରିବାର କୌଣସି ଆଶା ନଦେଇ ସେମାନେ ଇଂରେଜ ଶାସକ ଶ୍ରେଣୀର ଦୃଷ୍ଟି ଆକର୍ଷଣ କଲେ ଏବଂ ସେମାନଙ୍କ ସାହାଯ୍ୟ ପ୍ରାର୍ଥନା କଲେ। ଏପରି ଭାବରେ କନ୍ଧମାନଙ୍କ ଧର୍ମ ପରମ୍ପରାରେ ଇଂରେଜମାନଙ୍କର ପ୍ରଶାସନିକ ହସ୍ତକ୍ଷେପ ଆରମ୍ଭ ହେଲା। ଏହି ସମୟରେ ଖ୍ରୀଷ୍ଟିଆନ ପାତ୍ରୀମାନେ ବହୁ ସଂଖ୍ୟାରେ କନ୍ଧମାନେ ବସବାସ କରୁଥିବା ଅଞ୍ଚଳକୁ ପ୍ରବେଶ କରି କନ୍ଧମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ଉଦ୍ୟମ କରି ରଖିଲେ ଜାରି ରଖିଲେ। ତେଣୁ କନ୍ଧମାନେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହୀ ହୋଇ ଉଠିଲେ। ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ କନ୍ଧ ବିରୋଧୀ ଆଭିମୁଖ୍ୟ କନ୍ଧ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲା। ନେକ୍ସଟ୍, ଇଂରେଜ ସରକାରଙ୍କ ଅର୍ଥନୈତିକ ଶୋଷଣ ନୀତି। ଇଂରେଜ ସରକାରଙ୍କ ଅର୍ଥନୈତିକ ଶୋଷଣ ନୀତି କନ୍ଧମାନଙ୍କୁ ବିଦ୍ରୋହ କରିବା ପାଇଁ ପ୍ରୋତ୍ସାହିତ କରିଥିଲା। ଇଂରେଜମାନଙ୍କ
ଓଡ଼ିଶା ଅଧିକାର ପୂର୍ବରୁ କନ୍ଧମାନେ ସ୍ଥାନୀୟ ରାଜ୍ୟ ରାଜାମାନଙ୍କୁ ଅତି ଅଳ୍ପ ପରିମାଣର କର ପ୍ରଦାନ କଲେ। ମାତ୍ର ଇଂରେଜମାନେ ସେମାନଙ୍କ ଉପରେ ବିଭିନ୍ନ ପ୍ରକାରର କର ବସାଇଲେ ଏବଂ ସରକାରୀ କର୍ମଚାରୀମାନେ କର ସଂଗ୍ରହ ସମୟରେ ସେମାନଙ୍କୁ ହଇରାଣ ଓ ଅତ୍ୟାଚାର କରୁଥିଲେ। ଏପରିକି ସେମାନଙ୍କ ବାସନକୁସନ ମଧ୍ୟ ଛଡ଼ାଇ ନିଆଯାଉଥିଲା। ଅନାବୃଷ୍ଟି ଓ ଦୁର୍ଭିକ୍ଷ ସମୟରେ ମଧ୍ୟ ସେମାନଙ୍କ ଠାରୁ ବଳପୂର୍ବକ କର ଆଦାୟ କରାଯାଉଥିଲା। ଫଳରେ ସ୍ୱେଚ୍ଛାଚାରୀ ଇଂରେଜଙ୍କ ଅତ୍ୟାଚାରରେ କନ୍ଧମାନେ ଅତିଷ୍ଠ ହୋଇଉଠିଲେ। ଏହି ସମୟରେ ମେରିଆ ପ୍ରଥା ବିରୁଦ୍ଧରେ ସରକାରୀ ଉଦ୍ୟମ କନ୍ଧ ବିଦ୍ରୋହର ସୂତ୍ରପାତ କରିଥିଲା। ନେକ୍ସଟ, ଇଂରେଜ ସରକାରଙ୍କ ସାମାଜିକ ସଂସ୍କାର। ଇଂରେଜ ସରକାରଙ୍କ ସାମାଜିକ ସଂସ୍କାର ମଧ୍ୟ କନ୍ଧ ବିଦ୍ରୋହକୁ ତ୍ୱରାନ୍ୱିତ କରିଥିଲା। ଇଂରେଜ ସରକାର ପ୍ରଥମେ ବୌଦ୍ଧ ରାଜ୍ୟରେ ସାମାଜିକ ସଂସ୍କାର କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ବୌଦ୍ଧ ରାଜା କନ୍ଧ ସର୍ଦ୍ଦାର ନବଘନ କଅଁରଙ୍କୁ ଭୟ କରୁଥିଲେ, ତେଣୁ ସେ କନ୍ଧମାନଙ୍କ ବିରୁଦ୍ଧରେ ଶକ୍ତି ପ୍ରୟୋଗ କରିପାରିବେ ନାହିଁ ବୋଲି ସରକାରଙ୍କୁ ଜଣାଇଦେଲେ। ନବଘନ କଅଁର କନ୍ଧମାନଙ୍କର ଶକ୍ତିଶାଳୀ ନେତା ଥିଲେ। ସେ ଘୁମସରର ଅନେକ ବିଦ୍ରୋହୀ କନ୍ଧକୁ ଆଶ୍ରୟ ପ୍ରଦାନ କରିଥିଲେ। ଅନୁଗୁଳର ରାଜା ସୋମନାଥ ସିଂହଙ୍କ ଠାରୁ ସେ ଗୁପ୍ତ ସାହାଯ୍ୟ ଲାଭ କରୁଥିଲେ। ତାଙ୍କର ଆୟତ୍ତାଧୀନ କରିବା ସହଜ ସାଧ୍ୟ ନଥିଲା। ମାତ୍ର ଇଂରେଜ ସରକାର କନ୍ଧ ସମାଜରେ ସଂସ୍କାର ଆଣି ଯେକୌଣସି ଉପାୟରେ ମେରିଆ ପ୍ରଥା ଉଚ୍ଛେଦ କରିବାକୁ ପଥ ପରିକର କରିଥିଲେ। ଏଥିପାଇଁ 1837 ଖ୍ରୀଷ୍ଟାବ୍ଦରେ ବୌଦ୍ଧ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ସୀମାନ୍ତ ଏଜେନ୍ସିରୁ କାଢ଼ି ଆଣି କଟକ ଟିବୁଟେରୀ ମହଲର ଅନ୍ତର୍ଗତ କରାଗଲା। ଇଂରେଜ ସରକାର ଏହା ଫଳରେ କନ୍ଧ ଅଧ୍ୟୁଷିତ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବରେ ସାମାଜିକ ସଂସ୍କାର କାର୍ଯ୍ୟକୁ ରୂପାୟନ କରିପାରିବେ ବୋଲି ଆଶା କରିଥିଲେ। ଏହି ସମୟରେ ଦଶପଲ୍ଲାର କନ୍ଧମାନେ ଇଂରେଜମାନଙ୍କର ତଥାକଥିତ ସମାଜ ସଂସ୍କାର ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ। ଖୁମସର କନ୍ଧମାନଙ୍କ ମଧ୍ୟରେ ଅସ୍ଥିରତା ବ୍ୟାପକ ହୋଇ ଉଠୁଥିଲା। କଳାହାଣ୍ଡିର କନ୍ଧମାନେ ମଦନପୁର ଜମିଦାର ହରିହର ସିଂହ ମଧରାଜ ନେତୃତ୍ୱରେ ସଂଗଠିତ ହେଉଥିଲା। କଳାହାଣ୍ଡିର ମହାରାଜା ଆଦିତ୍ୟ ପ୍ରସାଦ ସିଂହଦେଓ ବ୍ରିଟିଶ ସରକାରଙ୍କ ଦୃଢ଼ ସମର୍ଥନ ଥିଲେ ଏବଂ ସେଥିପାଇଁ କନ୍ଧମାନେ ମରହଟ୍ଟାଙ୍କ ପ୍ରତି କ୍ରୋଧାନ୍ୱିତ ଥିଲେ। ଏହିପରି ଭାବରେ କନ୍ଧମାନଙ୍କ ବିଦ୍ରୋହ ବ୍ୟାପକ ହୋଇ ଉଠିଲା ଏବଂ ସେମାନଙ୍କ ଅଞ୍ଚଳ ଅରଣ୍ୟ ପର୍ବତରେ ପରିପୂର୍ଣ୍ଣ ଥିବାରୁ ଇଂରେଜମାନେ ସେମାନଙ୍କୁ ସହଜରେ ଆୟତ କରୁଥିଲେ ନାହିଁ। ଏହା ଛଡ଼ା ଏହି ସବୁର ଅଞ୍ଚଳ ବିଭିନ୍ନ ରାଜ୍ୟମାନଙ୍କର ଅନ୍ତର୍ଗତ ହୋଇ ରହିଥିବାରୁ ପ୍ରଶାସନିକ ଅସୁବିଧା ସରକାରର ଆଉ ଏକ ସମସ୍ୟା ଥିଲା। ତେଣୁ ଇଂରେଜ ସରକାର 1845 ଖ୍ରୀଷ୍ଟାବ୍ଦ ଜୁଲାଇ ମାସରେ କନ୍ଧ ଆନ୍ଦୋଳନଗୁଡ଼ିକ କେନ୍ଦ୍ର ସରକାରଙ୍କ ଅଧୀନରେ ଏକତ୍ରିତ କରି ମେରିଆ ଏଜେନ୍ସି ପ୍ରତିଷ୍ଠା କରିଥିଲେ।
ଇଂରେଜ କ୍ୟାପ୍ଟେନ୍ ଏମ୍ ସି ମ୍ୟାକଫର୍ସନ୍ ଏହାର ପ୍ରଥମ ପ୍ରଶାସକ ବା ଏଜେଣ୍ଟ ରୂପେ ନିଯୁକ୍ତ ହୋଇ 1845 ଡିସେମ୍ବର ମାସରେ ଦାୟିତ୍ୱ ଗ୍ରହଣ କରିଥିଲେ। ଇଂରେଜ ସରକାରଙ୍କ ଏହି ପ୍ରଶାସନିକ ପଦକ୍ଷେପ ଜଣାଗଲା ପରେ କନ୍ଧମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ। ଏହି ସମୟରେ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ମେରିଆ ଏଜେନ୍ସିର ପ୍ରଶାସକ କ୍ୟାପ୍ଟେନ୍ ଏମ୍ ସି ମ୍ୟାକଫର୍ସନ୍ ଅନେକ କ୍ୱେଶ୍ଚିନ୍ ନମ୍ବର ଥ୍ରୀ ବ୍ରିଟିଶ କନ୍ଧ ନେତା ଚକ୍ର ବିଷୟଙ୍କ କୃତିତ୍ୱ ଆଲୋଚନା କର। ନଚେତ୍ ଓଡ଼ିଶାରେ କନ୍ଧ ବିଦ୍ରୋହ ସମ୍ପର୍କରେ ଚକ୍ର ବିଷୟଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ବ୍ରିଟିଶମାନଙ୍କ ଓଡ଼ିଶା ଅଧିକାର ପରେ ଏହି ପ୍ରଦେଶରେ ଇଂରେଜ ବିରୋଧୀ ଗଣ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଓଡ଼ିଶାରେ ଇଂରେଜ ସରକାରଙ୍କ ବିରୋଧରେ ଆଦିବାସୀମାନେ ବିଦ୍ରୋହାତ୍ମକ ପନ୍ଥା ଅବଲମ୍ବନ କରିଥିଲେ। ଇଂରେଜମାନେ ଆଦିବାସୀ କନ୍ଧମାନଙ୍କର ଧର୍ମୀୟ ବ୍ୟାପାରରେ ହସ୍ତକ୍ଷେପ କରିବା ସହିତ ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କ ପ୍ରତି ଶୋଷଣ ନୀତି ଅବଲମ୍ବନ କରୁଥିଲେ। ଇଂରେଜମାନଙ୍କର ଶୋଷଣ ନୀତି ଫଳରେ ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ କନ୍ଧମାନେ ବିଦ୍ରୋହୀ ହୋଇ ଉଠିଲେ। କନ୍ଧମାନେ ସେମାନଙ୍କ ନେତା ଚକ୍ର ବିଷୟଙ୍କ ନେତୃତ୍ୱରେ ଇଂରେଜ ଶୋଷଣ ନୀତି ବିରୁଦ୍ଧରେ କନ୍ଧ ବିଦ୍ରୋହ ଆରମ୍ଭ କଲେ। ଚକ୍ର ବିଷୟ ଘୁମୁସରର ତରାଡ଼ି ଗ୍ରାମରେ ବେନିଆ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମର ଚକ୍ର ବିଷୟ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ତେରାଡ଼ି ଗ୍ରାମରେ ବେନିଆ କନ୍ଧ ପରିବାରରେ। ତାଙ୍କ ପିତା ଭାମସିଂହ ବକ୍ସି 1837 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ ଇଂରେଜ ସେନାବାହିନୀ ସହିତ ସଂଘର୍ଷରେ ପ୍ରାଣତ୍ୟାଗ କରିଥିଲେ। ଏହାପରେ ଚକ୍ର ପିଣ୍ଡ ବା ଦରା ବିଷୟଙ୍କ ସହିତ ଘୁମୁସର ପରିତ୍ୟାଗ କରି ଅନୁଗୁଳ ରାଜ୍ୟକୁ ପଳାୟନ କଲେ ଏବଂ ସେଠାରେ ବଙ୍ଗର ଗ୍ରାମରେ ଗୋପନରେ ବସବାସ କଲେ। 1844 ଖ୍ରୀଷ୍ଟାବ୍ଦରେ ଚକ୍ର ବିଷୟ ବୌଦ୍ଧର କନ୍ଧ ନେତା ବୀର କହଁରଙ୍କ ଠାରୁ ନିମନ୍ତ୍ରଣ ପାଇ କନ୍ଧ ବିଦ୍ରୋହରେ ଯୋଗ ଦେଇଥିଲେ। ଏହାର କିଛି କାଳ ପରେ ସେ କନ୍ଧ ବିଦ୍ରୋହରେ ନେତୃତ୍ୱ ବହନ କରି ଇଂରେଜ ଶାସନକୁ ଦୋହଲାଇ ଦେଇଥିଲେ। ବୌଦ୍ଧର ବୀର କହଁର ଚକ୍ର ବିଷୟଙ୍କର ପ୍ରଧାନ ସହାୟକ ଥିଲେ ଏବଂ ଅନୁଗୁଳ ରାଜା ସେମାନଙ୍କ ସିଂ ତାଙ୍କର ପୃଷ୍ଠପୋଷକ ଥିଲେ। କନ୍ଧ ନେତା ଚକ୍ର ବିଷୟଙ୍କ ବିଦ୍ରୋହ ଇଂରେଜମାନଙ୍କ ପକ୍ଷରେ ଗୁରୁତ୍ୱର ବିପଦ ସୃଷ୍ଟି କରିଥିଲା। ତେଣୁ ତାଙ୍କ ବିଦ୍ରୋହ ଦମନ ପାଇଁ ଇଂରେଜ ସେନାଧ୍ୟକ୍ଷ ମ୍ୟାକଫର୍ସନ୍ ଅଧିକ ସୈନ୍ୟ ଓ ଜଣେ ଦକ୍ଷ ସେନାପତିଙ୍କୁ ଉଠାଇବା ପାଇଁ ଉଚ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ପାଇକ ବାହିନୀ ସେନାପତି କ୍ୟାପ୍ଟେନ୍ ଡନ୍ଲପ୍ ସାହାଯ୍ୟ କରିଥିଲେ। ବୌଦ୍ଧ ଓ ଘୁମୁସରର ଅନେକ ସ୍ଥାନରେ ସରକାରୀ ସୈନ୍ୟମାନଙ୍କୁ ଉପସ୍ଥାପିତ କରାଗଲା। ଏମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବୀର କହଁର ଅନେକ ସ୍ଥାନରେ ସରକାରୀ ସୈନ୍ୟଙ୍କୁ ଅବସ୍ଥାପିତ କରିଥିଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବୀର କହଁର ଗିରଫ ହେଲେ ଏବଂ କନ୍ଧ ବିଦ୍ରୋହ ଅନେକ ପରିମାଣରେ ବଢ଼ିଗଲା।
ମାତ୍ର ଚକ୍ର ବିଷୟ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ ନକରି କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାଙ୍କର ଗରିଲା ଯୁଦ୍ଧ କୌଶଳ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନାମାନଙ୍କୁ ସ୍ତମ୍ଭୀଭୂତ କରିଥିଲା। ଚକ୍ର ବିଷୟଙ୍କୁ ବାରମ୍ବାର ସାହାଯ୍ୟ କରୁଥିବାରୁ ଅଭିଯୋଗରେ ଅନୁଗୁଳ ରାଜା ସୋମନାଥ ସିଂହଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସରେ ଅନୁଗୁଳ ରାଜା ସୋମନାଥ ସିଂହଙ୍କୁ ଗାଦିଚ୍ୟୁତ କରାଇ ସେହି ଅଞ୍ଚଳର ଶାସନଭାର ଇଂରେଜ ସରକାର ଗ୍ରହଣ କରିଥିଲେ। ଏହାଫଳରେ ସୋମନାଥ ସିଂହ ବିଦ୍ରୋହୀ ହୋଇ ଉଠିଲେ। ଅନୁଗୁଳର ରାଜାଙ୍କର ଏହି ଦୁର୍ଦ୍ଦିନରେ ଚକ୍ର ବିଷୟ ତାଙ୍କୁ ସାହାଯ୍ୟ କରିବା ପାଇଁ 200 କନ୍ଧ ସୈନ୍ୟ ପ୍ରେରଣ କରିଥିଲେ। ଏହି ସମୟରେ ଅନେକ କନ୍ଧ ନେତା ଚକ୍ର ବିଷୟଙ୍କର ଆଶ୍ରୟରେ ସେମାନଙ୍କର ଧନ ଜୀବନ ନିରାପଦ ନୁହେଁ ବୋଲି ମନେ କଲେ। ତେଣୁ ସେମାନେ ସରକାରଙ୍କ ଠାରେ ଆତ୍ମସମର୍ପଣ କରି ଶାନ୍ତିରେ ବସବାସ କରିବା ପାଇଁ ଆଗେଇ ଆସିଥିଲେ। କିଛି କାଳ ପରେ ଇଂରେଜ ସରକାରଙ୍କ ଦଲାଲ କୃଷିବାସ ବାବୁଙ୍କ କୂଟନୀତି ଫଳରେ ବୌଦ୍ଧର କନ୍ଧମାନେ ବୀର କହର ଓ ନୀଳାଦ୍ରି କହରଙ୍କ ନେତୃତ୍ୱରେ ଦୁଇ ଦଳରେ ବିଭକ୍ତ ହୋଇ ପରସ୍ପର ବିରୁଦ୍ଧରେ ଖଣ୍ଡଯୁଦ୍ଧରେ ବ୍ୟାପୃତ ହେଲେ। ଶେଷରେ ଇଂରେଜ ସରକାରଙ୍କ ହସ୍ତକ୍ଷେପ ଫଳରେ ବୀର କହର ବୌଦ୍ଧର ରାଜାଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଦଳର ବିଭାଜନ ସତ୍ତ୍ୱେ ଚକ୍ର ବିଷୟ କନ୍ଧ ବିଦ୍ରୋହକୁ ଅବ୍ୟାହତ ରଖିଥିଲେ ଏବଂ କନ୍ଧମାନଙ୍କୁ ସଂଗଠିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ। ବୌଦ୍ଧର ଡେମାନ ସିଂହ ଓ ରଥବାରିରେ 500 ଉର୍ଦ୍ଧ୍ୱ କନ୍ଧ ପାଇବାର ବହୁ ସ୍ଥାନରେ ମଧ୍ୟ କନ୍ଧମାନଙ୍କର କନ୍ଧ ପରିବାରର ଚକ୍ର ବିଷୟଙ୍କ ନେତୃତ୍ୱକୁ ପୂର୍ଣ୍ଣ ସମର୍ଥନ କରୁଥିଲେ ଏବଂ ତାଙ୍କଠାରୁ ପ୍ରଚୁର ସାହାଯ୍ୟ ପାଇଥିଲେ। ବୌଦ୍ଧର ଅନ୍ୟାନ୍ୟ ବହୁ ସ୍ଥାନରେ ମଧ୍ୟ କନ୍ଧମାନଙ୍କର ଆନୁଗତ୍ୟ ଚକ୍ର ବିଷୟଙ୍କ ପ୍ରତି ରହିଥିଲା। ଘୁମୁସରର ରାଜା ପିଲା ଲକ୍ଷ୍ମୀ ନାରାୟଣ ଭଞ୍ଜ ବୌଦ୍ଧର କନ୍ଧ ନେତାମାନଙ୍କ ମଧ୍ୟରେ ଆତ୍ମଗୋପନ କରିଥିଲେ। ଏହି ସମୟରେ ସୋନପୁରର ରାଣୀ ମଧ୍ୟ ଚକ୍ର ବିଷୟଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ। ମାକଡୋନେଲ ସାହେବ 1854 ଖ୍ରୀଷ୍ଟାବ୍ଦ ଡିସେମ୍ବର 28 ତାରିଖରେ କେତେକ ସ୍ଥାନୀୟ କର୍ମଚାରୀଙ୍କ ସହାୟତାରେ ଡେମ ସିଂହି ଓ ରଥବାରୀ ଉପରେ ଆକ୍ରମଣ କରି ଚକ୍ର ବିଷୟଙ୍କର କେତେକ ଆତ୍ମୀୟ ଓ ସମର୍ଥକଙ୍କୁ ଗିରଫ କଲେ ଏବଂ ବହୁ ଅସ୍ତ୍ରଶସ୍ତ୍ର ଓ ଦଲିଲ ପତ୍ର ଜବତ କଲେ। 1855 ଖ୍ରୀଷ୍ଟାବ୍ଦରେ ରଜା ପିଲା ଲକ୍ଷ୍ମୀ ନାରାୟଣ ଭଞ୍ଜ ଚକ୍ର ବିଷୟଙ୍କ ସହିତ କଳହ କରି ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହା ଚକ୍ର ବିଷୟଙ୍କ କନ୍ଧ ଆନ୍ଦୋଳନ ପ୍ରତି ଏକ ବଡ଼ ଆଘାତ ଥିଲା। ଏହାପରେ ଚକ୍ର ବିଷୟଙ୍କ ସମର୍ଥକମାନଙ୍କ ସଂଖ୍ୟା କମିଗଲା ଏବଂ ସେ ଘୁମୁସର ଓ ବୌଦ୍ଧ ପରିତ୍ୟାଗ କରି ପାଟଣାଗଡ଼ ଓ କଳାହାଣ୍ଡି ଅଞ୍ଚଳରେ
ଆଶ୍ରୟ ନେଲେ। ପାଟଣାଗଡ଼ ରାଜ୍ୟ ଅନ୍ତର୍ଗତ ଆଠ ଗାଁର ଜମିଦାର ମାଝି ଧରମ ସିଂହ ମାନ୍ଦ୍ରାଜ ଓ କଳାହାଣ୍ଡି ରାଜ୍ୟ ଅନ୍ତର୍ଗତ ମଦନପୁରର ଥାଟ ରାଜା ହରିହର ସିଂହ ମର୍ଧରାଜ ଚକ୍ର ବିଷୟଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ତାଙ୍କୁ ପୃଷ୍ଠପୋଷକତା ଅର୍ପଣ କଲେ। ଚକ୍ର ବିଷୟ ମଧ୍ୟ ପାରଳା ଖେମୁଣ୍ଡିରେ ବିଷୟ ରାଧାକୃଷ୍ଣ ଦଣ୍ଡସେନଙ୍କ ନେତୃତ୍ୱରେ ଶବରମାନଙ୍କ ବିଦ୍ରୋହରେ ଯୋଗଦାନ କରି ବିଦ୍ରୋହୀମାନଙ୍କୁ ପ୍ରେରଣା ପ୍ରଦାନ କଲେ। ଏହାପରେ ଚକ୍ର ବିଷୟ ବୌଦ୍ଧରେ 1856 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ବିଦ୍ରୋହ ସମୟରେ ମହାନ କନ୍ଧମାନେ ଚକ୍ର ବିଷୟ ସମ୍ଭବତଃ ଇହ ଧାମରେ ନଥିଲେ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ 19 ଶତାବ୍ଦୀର କନ୍ଧ ଆନ୍ଦୋଳନରେ ଚକ୍ର ବିଷୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ କନ୍ଧମାନେ ଅତ୍ୟାଚାରୀ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ କରି ସମଗ୍ର ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିଲେ। ଏହି ମହାନ କନ୍ଧ ନେତା ଆଦିବାସୀ ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଇଂରେଜ ବିରୋଧୀ କନ୍ଧ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଅନୁସାରେ ଆଲୋଚନା କରିବି। ନମସ୍କାର।